ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣଙ୍କୁ ଟେକ୍ ଟୁ ଲାଇଭ୍କୁ ସ୍ୱାଗତ କରୁଛି। ଉପରେ ନଜର ପକାଇବା। ଓକେ, ପ୍ରଥମ ଖବର, ସନ୍ନ୍ୟାସ ନେଇ ଘୋଷଣା କଲେ ସାନିଆ। ଅଷ୍ଟ୍ରେଲିଆ ଓପନ୍ ହେବ ଶେଷ ଟୁର୍ଣ୍ଣାମେଣ୍ଟ ସାନିଆଙ୍କର। ଘୋଡ଼ା ଚଢ଼ିବା ବେଳେ ଚେତାଶୂନ୍ୟ ହେଲେ ରଣଦୀପ, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଜଙ୍ଗଲରୁ ମହିଳା କ୍ରିକେଟରଙ୍କ ଝୁଲନ୍ତା ମୃତଦେହ ଜବତ, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲେ। ସ୍କୁଟି, ଡାଏରୀ ମଧ୍ୟ ଜବତ। ବେକରେ ଧଳା କପଡ଼ା ବନ୍ଧା ଅବସ୍ଥାରେ ଗଛରେ ଝୁଲୁଥିଲେ। ସାଇଣ୍ଟିଫିକ୍ ଟିମ୍ ଛାନଭିନ୍। ତାଲିମ ପାଇଁ ସିଙ୍ଗାପୁର ଗଲେ 24 ବିଦ୍ୟାର୍ଥୀ। ଓଡ଼ିଶାରେ ପ୍ରତିଷ୍ଠିତ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ 24 ଜଣ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କୁ ଶିକ୍ଷାନବିଶ ତାଲିମ ପାଇଁ ସିଙ୍ଗାପୁର ପଠାଯାଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରର ସଫଳତା। ଫେବୃଆରୀ 3ରେ ହିନ୍ଦୀରେ ରିଲିଜ୍ ହେବ ଦମନ। ଦୁର୍ଘଟଣାରେ ଆହତଙ୍କୁ ଫାଷ୍ଟ ଏଡ୍ ଦେବେ ସ୍ୱେଚ୍ଛାସେବୀ। ପ୍ରତି ଗାଁରେ 10ରୁ 15 ଜଣଙ୍କୁ ଦିଆଯିବ ତାଲିମ। ସଚେତନତାରେ ସାମିଲ ହେବେ ଏସ୍ଏଚ୍ଜି ମହିଳା। ଟିକସ ଫାଙ୍କି ଟ୍ରମ୍ପଙ୍କ କମ୍ପାନୀକୁ 1.6 ନିୟୁତ ଡଲାରର ଜରିମାନା। ସୁଲବତୀଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ, କହିଲା ଭାଜପା। ଭିତରକନିକାରେ କୁମ୍ଭୀର ସଂଖ୍ୟା 1793ରେ ପହଞ୍ଚିଲା। ଚନ୍ଦ୍ରଭାଗା ମାଘ ସପ୍ତମୀ ମେଳା ଲାଗି ବୈଠକ, ନିଷ୍ପତ୍ତି ନିଆଗଲା। ଭୋର 4ଟା 41ରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ନବରଙ୍ଗପୁରରେ ତିନି ବାଲ୍ୟ ବିବାହ ରୋକିଲା ପ୍ରଶାସନ, ତିନି ନାବାଳିକା ଉଦ୍ଧାର। ଯୋଶୀମଠ ଉଦ୍ଧାର ଲାଗି ସହମତି ଭିତ୍ତିରେ କାର୍ଯ୍ୟ ହେଉ। ଚଳିତ ବର୍ଷ ଭାରତର ଜି-20 ଅଧ୍ୟକ୍ଷତାରୁ ବିଶ୍ୱ ସମୁଦାୟ ଅନେକ କିଛି ଆଶା କରୁଛି ବୋଲି ଶୁକ୍ରବାର ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ତଥା ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି। ପରବର୍ତ୍ତୀ ଖବର, ବୈଠକ ମଝିରେ ମନ୍ତ୍ରୀଙ୍କ କ୍ଲାସ୍ ନେଲେ ପୁଟିନ୍, କହିଲେ ମୋତେ ମୂର୍ଖ ଭାବ ନାହିଁ, ଭିଡିଓ ହେଲା ଭାଇରାଲ। ପରବର୍ତ୍ତୀ ଖବର, ଡଟ୍ ଫେଷ୍ଟ କାଉଣ୍ଟଡାଉନ୍ ଆରମ୍ଭ। 15 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହା ଚାଲିବ। ଘୃଣା ମନ୍ତବ୍ୟ ଏକ ଆତଙ୍କ। ଘୃଣା ମନ୍ତବ୍ୟକୁ ସୁପ୍ରିମକୋର୍ଟ ଏକ ସମ୍ପୂର୍ଣ୍ଣ ଆତଙ୍କ ରୂପେ ଅଭିହିତ କରିବା ସହ ଏଥିପାଇଁ ଟିଭି ନ୍ୟୁଜ୍ କଣ୍ଟେଣ୍ଟ ଉପରେ ନିୟନ୍ତ୍ରଣ ଅଭାବକୁ ଦାୟୀ କରିଛନ୍ତି। ଭାରତରେ ମୁକ୍ତ ଓ ସନ୍ତୁଳିତ ପ୍ରେସ୍ ଚାହୁଁ, କହିଲେ ସୁପ୍ରିମକୋର୍ଟ। ନେକ୍ସଟ ଖବର, ପାକିସ୍ତାନ ପେଶାୱାରରେ ପୋଲିସ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଡିଏସ୍ପି ସମେତ ତିନି ପୋଲିସ ମୃତ୍ୟୁ। ନେକ୍ସଟ ନ୍ୟୁଜ୍, ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭବ। ନେକ୍ସଟ ନ୍ୟୁଜ୍, ଆରମ୍ଭ ହେଲା ସ୍କିଲ୍ ସିଟି ଫେଷ୍ଟ। ନେକ୍ସଟ, ପ୍ରତ୍ୟର୍ପଣ ବିଳମ୍ବ ଲାଗି ଆଣ୍ଟିଗୁଆ ବିଚାରପତିଙ୍କୁ ଲାଞ୍ଚ ଦେଇଛନ୍ତି ଚୋକ୍ସି। ନେକ୍ସଟ, ଗଞ୍ଜାମ ଜିଲ୍ଲାର ଗୋପାଳପୁର ଓ ପୁରୀ ଜିଲ୍ଲା ବ୍ରହ୍ମଗିରି ମଧ୍ୟରେ ପ୍ରସ୍ତାବିତ ଉପକୂଳ ରାଜପଥ ନିର୍ମାଣରେ ବାଧକ ସାଜିଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ପୂର୍ବତନ ଉପବାଚସ୍ପତିଙ୍କ ଅଭିଯୋଗ, ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ଦାବି। ନେକ୍ସଟ, ହିତାଧିକାରୀଙ୍କୁ ମିଳୁନି ଚାଉଳ ଗହମ, ବଢ଼ୁଛି ଅସନ୍ତୋଷ, କେହି ଦୃଷ୍ଟିପାତ ଦେଉନାହାନ୍ତି। ନେକ୍ସଟ, ବ୍ରହ୍ମପୁରରେ ଆଞ୍ଚଳିକ କୃଷି ମହୋତ୍ସବ, କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। Next news. Rajouri ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିବ ଏନ୍ଆଇଏ। Next news. Society ମିଲର ଅସାଧୁ ମେଣ୍ଟ, ରାସ୍ତାକୁ ଓହ୍ଲାଇବେ ଚାଷୀ। ସୋଲେଦାର ସହର ଦଖଲ କଲା ରୁଷିଆ। Next news. ପାଇଲଟଙ୍କ ଏକାକୀ ପ୍ରଚାର ଯୋଜନା, ଚିନ୍ତାରେ କଂଗ୍ରେସ। ନେକ୍ସଟ। ଚାଉଳର ପୂରା ଖର୍ଚ୍ଚ କେନ୍ଦ୍ର ବହନ କରିବାର ଐତିହାସିକ ନିଷ୍ପତ୍ତି, କହିଲେ ସମୀର। ହ୍ରାସ ପାଉଛି ବୈଦେଶିକ ମୁଦ୍ରା ଭଣ୍ଡାର। ନେକ୍ସଟ। ଓମିକ୍ରନ୍ ପାଇଁ ତିଆରି ହୋଇଥିବା ଫାଇଜର ଟିକା ବ୍ରେନ୍ ଷ୍ଟ୍ରୋକର କାରଣ ହୋଇପାରେ, କହିଲା ସିଡିସି ଏବଂ ଏଫଡିଏ। ନେକ୍ସଟ। ଓଲାରୁ 200 କର୍ମଚାରୀ ଛଟେଇ। ନେକ୍ସଟ। ଟାଟା ପାୱାର ପକ୍ଷରୁ ଇ-ଯାନ ଗ୍ରହଣୀୟତା ବଢ଼ାଇବା ଲାଗି ଆସନ୍ତା 5 ବର୍ଷରେ ଦେଶରେ 25,000 EV charging station ସ୍ଥାପନ। Next news. Himachal ପ୍ରଦେଶରେ ଭୂକମ୍ପ ଝଟକା। Next news. ଭୋକ ଉପାସରେ ପାକିସ୍ତାନ। ପାକିସ୍ତାନରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ଅଟା ପାଇଁ ସଂଘର୍ଷ। Next news. ଅପମିଶ୍ରିତ ଔଷଧ ଉତ୍ପାଦନ ନେଇ ସନ୍ ଫାର୍ମାକୁ ଆମେରିକାର ତାଗିଦ। Next news. ପୁଣି ଆତଙ୍କ ଘନେଇଲା। 38 ଦେଶରେ XBB.1.5 variant. Next news. ମୂଳ ଭାରତୀୟ ଆରୋହ ଖାନ ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। Next news. ବିଶ୍ରାମ ନା ବିଦାୟ? ଟି-20 ଦଳରୁ ପୁଣି ବାଦ୍ ପଡ଼ିଲେ ରୋହିତ ଓ କୋହଲି। ବିସିସିଆଇ ଦେଇଛି କି ବଡ଼ ସଂକେତ? Next news. ୟୁକ୍ରେନକୁ ଟ୍ୟାଙ୍କ ସ୍କ୍ୱାଡ୍ରନ୍ ପଠାଇବ ବ୍ରିଟେନ। ଧନ୍ୟବାଦ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଇନଫର୍ମେସନ୍ ଜାଣିବାକୁ ହେଲେ ବେଲ୍ ଆଇକନ୍କୁ ଦବାନ୍ତୁ।